ମୋ ନାଁ ଏସ୍ ପ୍ରସାଦ ରାଓ ଆଉ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଫାଉଣ୍ଡେସନ ଆମେ ଆରାଉଣ୍ଡ 2017ରୁ ଷ୍ଟାର୍ଟ କରିଛୁ ଆଉ ଇନିସିଆଲି ଏଇନା ଆମେ 2 ମନ୍ଥସ ହେଲାଣି ପ୍ରତି ଏକ୍ସପାଇରିରେ ମନ୍ଥ ଏଣ୍ଡ ଏକ୍ସପାଇରିରେ ଲାଇଭ୍ ଟ୍ରେଡିଂ ହୋଟେଲ୍ସରେ କରୁଛୁ ବସିକି ସବୁ ଷ୍ଟୁଡେଣ୍ଟସ୍ ଆମର ଆସୁଛନ୍ତି ଲାଇଭ୍ ଟ୍ରେଡିଂର ମୋଟୋ ହେଉଛି ଟ୍ରେଡିଂ ଜୁଆ ନୁହେଁ ମ୍ୟାକ୍ସିମମ୍ ଲୋକଙ୍କର ମନରେ ଏହା ଅଛି ଯେ ଟ୍ରେଡିଂ ହେଉଛି ଜୁଆ ଆଉ ଏଇଟା ଗୋଟେ ଗ୍ୟାମ୍ବଲିଂ ମୁଁ ଏ ୱାର୍ଡ ବି ୟୁଜ୍ କରେନି ଏଇଟା ପ୍ରୋଫେସନାଲ୍ ମାନେ କରନ୍ତି ଯେକୌଣସି ବି ପ୍ରୋଫେସନ୍ ଆପଣ ଯଦି ନ ଶିଖିକି କରିବେ ତ ସେଇଟା ଗ୍ୟାମ୍ବଲିଂ କୁହାଯିବ ତ ଯଦି ପ୍ରପର୍ ୱେରେ ଟ୍ରେନିଂ ନେଇକି ଆପଣ କରୁଛନ୍ତି ତ ଏଇଟା ଗୋଟେ ପ୍ରୋଫେସନାଲ୍ ଥିଙ୍ଗ୍ ଆଉ ଆପଣମାନେ ଛୋଟ ଛୁଆ ନୁହଁନ୍ତି ଯେ ଆପଣଙ୍କୁ କହିବାକୁ ପଡ଼ିବ ଟ୍ରେଡିଂରେ ପ୍ରଫିଟ୍ ହେଉଛି ଆପଣ ହେଉଛି ଆପଣ ଜାଣୁଛନ୍ତି ଆଉ ଲୋକମାନେ ବହୁତ ଭଲ ପ୍ରଫିଟ୍ କରୁଛନ୍ତି ହଁ କିଛି ଲୋକ ରେଡ଼ି ନଥାଇକି ଟ୍ରେଡିଂରେ ଆସୁଛନ୍ତି ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇଟା ଟ୍ରୁଥ୍ ତ ଆପଣମାନେ ପ୍ରିପେୟାର୍ ହୁଅନ୍ତୁ ଶିଖନ୍ତୁ ଆଉ ଟ୍ରେଡିଂ କରନ୍ତୁ ଆମେ ବି ଏଇ ପ୍ଲାଟଫର୍ମ ଆପଣଙ୍କ ପାଇଁ ଓପନ୍ କରି ରଖିଛୁ ଆପଣ ବି ଆସିପାରିବେ ଲାଇଭ୍ ଟ୍ରେଡିଂରେ ପାର୍ଟିସିପେଟ୍ କରିପାରିବେ ପ୍ରାୟ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ରୁ ଲୋକ ଆସିଛନ୍ତି କିଛି ବିଜନେସ୍ମ୍ୟାନ୍ ଆସିଛନ୍ତି କିଛି ଟିଚର୍ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛନ୍ତି ସବୁ ପ୍ରଫେସନ୍ରୁ ବିଲଙ୍ଗ୍ କରୁଛନ୍ତି ଆଉ ଆଜିର ମାର୍କେଟ୍ ଆଜି ମାର୍କେଟ୍ ଟିକେ ଫ୍ଲାଟ୍ ଅଛି କାଲି ମାର୍କେଟ୍ ବହୁତ ଭଲ ମୁମେଣ୍ଟ ଦେଇଥିଲା ଭଲ ବେନିଫିଟ୍ କାଲି କରିଛନ୍ତି ତ ସମହାଓ ଆଜି ଏକ୍ସପାଇରିରେ ସେତେ ମୁମେଣ୍ଟ ତ ଦେଖାଯିବନି ଯଦି ଆମେ ଦେଖିବା ଅଟୋ ଟିକେ ଷ୍ଟ୍ରଙ୍ଗ୍ ଅଛି ଆଜି ସେକ୍ଟର୍ରେ ଆଉ ଅନ୍ୟାନ୍ୟ ସେକ୍ଟର୍ ଟିକେ ଫ୍ଲାଟ୍ ଅଛନ୍ତି ମନ୍ଥ ଅନ୍ ମନ୍ଥ ଯଦି ଦେଖିବା ଅଟୋ ଆଉ ଅଟୋ ଏନ୍ସିଲେରୀ ବହୁତ ପଜିଟିଭ୍ ଥିଲେ ଆଉ ଷ୍ଟ୍ରେନ୍ଥରେ PSU ସେକ୍ଟର୍ଟା ବର୍ତ୍ତମାନ ପଜିଟିଭ୍ ଅଛି ନବରତ୍ନ ସବୁ କମ୍ପାନୀ ଗୁଡ଼ାକ ପଜିଟିଭ୍ ଡିରେକ୍ସନ୍ରେ ଅଛନ୍ତି ପ୍ରାୟ 2-3 ବର୍ଷ ହେଲାଣି ସେମାନେ ତଳେ ପଡ଼ି ରହିଥିଲେ ତ ମାର୍କେଟ୍ ହାଇଟ୍ରେ ଅଛି ସବୁ ଓଭର୍ ଭାଲ୍ୟୁକୁ ଆଭଏଡ଼୍ କରିକି ଏଇନା ଅଣ୍ଡର୍ ଭାଲ୍ୟୁ ଯେଉଁ PSU ସେଗମେଣ୍ଟ ଅଛି ସେଥିରେ ଇନଭେଷ୍ଟ କରୁଛନ୍ତି ପରେ ଯେବେ ଆମେ ଟ୍ରେଡିଂ କରୁଛୁ ଏଠି ମାନସିକ ଷ୍ଟ୍ରେନ୍ଥଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରେଡିଂ ଇଜ୍ ନଟ୍ ଆବାଉଟ୍ ଟେକ୍ନିକ୍ ଆଣ୍ଡ ସ୍କିଲ୍ ଏଇଟା ଆବାଉଟ୍ ସାଇକୋଲୋଜି ଆଉ ଆପଣଙ୍କର ମନି ମ୍ୟାନେଜମେଣ୍ଟ ତ ଯେବେ ମଣିଷମାନେ ଲୋକମାନେ ନିଜେ ଘରେ ବସିକି ଟ୍ରେଡ୍ କରୁଛନ୍ତି ଆଉ ଲସ୍ କରୁଛନ୍ତି ତାଙ୍କ ମାନସିକ ଡିପ୍ରେସନ୍କୁ ଟିକିଏ ପଳାଉଛନ୍ତି ଯେବେ ଏକା ସାଙ୍ଗରେ ଟ୍ରେଡିଂ କରୁଛନ୍ତି ତ ତାଙ୍କ ମାଇଣ୍ଡରେ କ୍ଲାରିଟି ଆସୁଛି ସେମାନେ ବୁଝୁଛନ୍ତି କି ନାହିଁ ମୁଁ ଯଦି ଲସ୍ କରୁଛି ମୋ ସାଇଡ୍ ଲୋକ ପ୍ରଫିଟ୍ କରୁଛି ତ ସେ ନିଜକୁ ବୁଝିପାରୁଛି କି ନାହିଁ ମୋର ଟେକ୍ନିକ୍ସର ଭୁଲ୍ ଅଛି ମୋତେ ନିଜକୁ ସାର୍ପ କରିବାକୁ ପଡ଼ିବ ତ ଏଠି ଗୋଟେ ଆମେ ମାହୋଲ କ୍ରିଏଟ୍ କରୁଛୁ ଯେଉଁଠି ସବୁ ପ୍ରକାର ଲୋକ ଟ୍ରେଡିଂ କରୁଛୁ ସେଥିରେ ମୋର ସଜେସନ୍ସ ହେଉଛି କି ଦୋଜ୍ ହୁ ଆର୍ ଗୋଇଂ ଟୁ ଇନଭଲ୍ଭ ଇନ୍ ଦ ଟ୍ରେଡିଂ ସେମାନେ ଆଟଲିଷ୍ଟ ଦେ ଶୁଡ୍ ନୋ ହାଉ ଟୁ ଟ୍ରେଡ୍ ଇନ୍ ଦ ମାର୍କେଟ୍ ଷ୍ଟକ୍ ମାର୍କେଟ୍ରେ କେମିତି ଟ୍ରେଡ୍ କରାଯାଏ ଆଟଲିଷ୍ଟ ନିଜେ ଜାଣିବା ଦରକାର ତାପରେ ନିଜର କାପାସିଟି ଜାଣିବା ଦରକାର କି କେତେ ମୁଁ ଲସ୍ କରିବି ଆଣ୍ଡ କେତେ ମୁଁ କେତେ ଲସ୍ରେ ମୁଁ କେତେ ପ୍ରଫିଟ୍ କରିବି ଆଣ୍ଡ ଗୋଟେ ଡିସିପ୍ଲିନ୍ ଯଦି ମେଣ୍ଟେନ୍ କରିବ ଦେନ୍ ୱାନ୍ କ୍ୟାନ୍ ଗେଟ୍ ଗୁଡ୍ ଆମାଉଣ୍ଟ ଅଫ୍ ମନି ଫ୍ରମ୍ ଦିସ୍ ଟ୍ରେଡ୍ ମୁଁ ଷ୍ଟକ୍ ଟ୍ରେଡିଂରେ ବର୍ତ୍ତମାନ ଟିକେ ନ୍ୟୁ ଅଛି ସୋ ମୁଁ ତା ବିଷୟରେ ବିଶେଷ କିଛି ଆପଣଙ୍କୁ କମେଣ୍ଟସ୍ ଦେବିନି ବଟ୍ ହଁ ଜଣେ ଯଦି ଟ୍ରେଡିଂ ଫୁଲ୍ ଫ୍ଲେଜେଡ଼ଲି ଡେ ଟ୍ରେଡିଂ ଯଦି ନ କରିବ ଜଣେ ଯଦି ଏଭ୍ରି ଷ୍ଟକ୍ କିଣିବ ଆଣ୍ଡ କିଛି ଦିନ ରଖିଲା ପରେ ତା'ର ବଢ଼ିଲା ପରେ ବିକ୍ରି କରିବ ଦ୍ୟାଟ୍ ଇଜ୍ ଅଲସୋ ଟ୍ରେଡ୍ ଆମେ କିଣିଲେ ଆଣ୍ଡ କିଛି ଦିନ ପରେ ବିକ୍ରି କଲୁ ସୋ ଆଇ ହାଭ୍ ଗେନ୍ ସେ ଟ୍ରେଡିଂରେ ମୁଁ ଗେନ୍ କରିଛି ନୂଆ ନୂଆ ଯେଉଁମାନେ କରୁଛନ୍ତି ମୁଁ କହିଲି ଯେ ଯେଉଁମାନେ ଆଟଲିଷ୍ଟ ଟିକେ ଟ୍ରେଡିଂକୁ ଏତେ ସାଙ୍ଗେ ସାଙ୍ଗେ ଯେ ଆମେ ଏଣ୍ଟ୍ରି କରିବୁ ଆଣ୍ଡ ବହୁତ ଗୁଡ଼ିଏ ପଇସା ଆମେ ଇନକମ୍ କରିବୁ ସେମିତି ନ କରିକି ଆଟଲିଷ୍ଟ ସେମାନେ ଟ୍ରେଡିଂକୁ ଭଲକି ବୁଝନ୍ତୁ ତାଙ୍କର ଲସ୍ର କାପାସିଟିଟାକୁ ନିଜେ ଜାଣନ୍ତୁ କାରଣ ସବୁ ଜିନିଷରେ ଟ୍ରେଡିଂରେ ଲସ୍ ବି ଅଛି ପ୍ରଫିଟ୍ ବି ଅଛି ଆମେ କୌଣସି ଗୋଟେ ଜିନିଷ ମାର୍କେଟକୁ ବିକ୍ରି କରିବାକୁ ଯାଉଛୁ ସେଦିନ ଯଦି କଷ୍ଟମର୍ ନ ଆସିଲେ ତାହେଲେ ସେ ଷ୍ଟକ୍ଟା ଆମ ପାଖରେ ରହିଯାଉଛି ତାହେଲେ ସେ ଗୋଟେ ଦିନର ଆମେ ଲସ୍ କରିକି ଆସୁଛନ୍ତି ସେମିତି ଏଥିରେ ବି ସେ କିଣା ବିକାରେ ଏଥିରେ ବି ଲସ୍ ଅଛି ପ୍ରଫିଟ୍ ଅଛି ତ ମୁଁ ନିଜେ ଜାଣିବା ଦରକାର କି ମୁଁ କେତେ ଲସ୍ ବିୟର୍ କରିପାରିବି ଯଦି ମୋ କାପାସିଟି ଗୋଟେ ଦିନ ଲସ୍ ଅଛି ଧରନ୍ତୁ 10,000 ରୁପିଜ୍ ମୁଁ ଲସ୍ କରିପାରିବି ତାହେଲେ ମୁଁ ଜାଣିପାରିବି ଯେ ମୁଁ 10,000 ଲସ୍ କଲି ଆଜି 10,000 ଲସ୍ କଲି ତ କାଲି 20,000 ପ୍ରଫିଟ୍ କରିବି 10,000 ଲସ୍ କଲା ପରେ ମୁଁ ଟୋଟାଲ ଓଭରଅଲ୍ ପ୍ରଫିଟ୍ ମୋ 10,000 ଟଙ୍କା ହେବ କିନ୍ତୁ ଯଦି ମୁଁ ମୋ ପାଖରେ ଟୋଟାଲ କ୍ୟାପିଟାଲ ଅଛି 100,000 ଟଙ୍କା ଆଣ୍ଡ ମୁଁ ଯଦି 10 ଦିନରେ 10,000 ଟଙ୍କା ଲସ୍ କରିବି ତାହେଲେ ମୋ କ୍ୟାପିଟାଲ ଲାଷ୍ଟରେ ଜିରୋ ହୋଇଯିବ ତେଣୁ ୱାନ୍ ଶୁଡ୍ ବିଫୋର୍ ଗୋଇଂ ଟୁ ଡୁ ଦ ଟ୍ରେଡିଂ ଆଟଲିଷ୍ଟ ହି ଶୁଡ୍ ନୋ ଦ ଲସ୍ କାପାସିଟି ମୁଁ କେତେ ଲସ୍ କରିକି ମୁଁ ମାର୍କେଟରେ ସଷ୍ଟେନ୍ କରିପାରିବି